ओम नमः शिवाय। ମୁଁ ଜ୍ୟୋତିର୍ବିଦ ରୁଦ୍ରପ୍ରସନ୍ନ ମହାପାତ୍ର ଭୁବନେଶ୍ୱର ଓଡ଼ିଶାରୁ କହୁଛି। ଯେଉଁ ଓଡ଼ିଆ ଭିଡ଼ିଓ ଗୁଡ଼ା ମୁଁ ଏତେ ରେଗୁଲାରଲି କରୁନି, କାହିଁକିନା ମୁଁ ଦେଖୁଛି ଯେଉଁ ଓଡ଼ିଶାରେ ଆମ ଲୋକ ସେଇ ରାଶିଫଳ, ସେଇ କେମିତି କ'ଣ ଉପାୟ କରିବାକୁ ପଡ଼ିବ ତାକୁ ଦେଖୁଛନ୍ତି। କିଛି ଗୋଟେ ଚିନ୍ତାଧାରାତ୍ମକ ଭିଡ଼ିଓ ଯଦି ମୁଁ ବନଉଛି ସେଗୁଡ଼ା ବେଶୀ ଦେଖୁନାହାନ୍ତି। ତେଣୁ ଯାହା ବି ଯେଉଁ କିଛି ଜଣ ଲୋକ ଦେଖୁଛନ୍ତି କିମ୍ବା ଭବିଷ୍ୟତରେ ଦେଖିବେ, ସେମାନଙ୍କ ପାଇଁ ମୁଁ ସପ୍ତାହକୁ ଗୋଟିଏ କିମ୍ବା ଦୁଇଟି ଓଡ଼ିଆ ଭିଡ଼ିଓ ବନଉଛି। ଆପଣମାନେ ଆକ୍ଚୁଆଲି ଜ୍ୟୋତିଷ ବିଷୟରେ ବେଶୀ ଜାଣିବା ପାଇଁ ହେଲେ ମୋର ଇଂଲିଶ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ନର୍ମାଲି ଇଂଲିଶର ହିନ୍ଦୀ ଆଉ ଓଡ଼ିଆ ବି ଅଛି, କିନ୍ତୁ ବେସିକାଲି ଇଂଲିଶର ବେଶୀ ଭିଡ଼ିଓ ବନଉଛି, କାରଣ ସେଇଟା ବେଶୀ ଲୋକ ଦେଖୁଛନ୍ତି ନ୍ୟାସନାଲି ଆଉ ଇଣ୍ଟରନ୍ୟାସନାଲି। ହଉ ଛାଡ଼ନ୍ତୁ, ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରିବା ସେ ହେଲା ଯେ ଆପଣ ଜାତକ, ଯଦି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ କରୁଛନ୍ତି ତାହେଲେ ଆପଣ ଜାତକଟା ନିହାତି ଦେଖାଇ ଦେବା କଥା। ମୁଁ ପ୍ରମୋଟ୍ କରୁନାହିଁ ଯେ ଆପଣ ମୋ ପାଖକୁ ଦୌଡ଼ିକି ଆସିକି ଜାତକ ଦେଖାନ୍ତୁ ବୋଲି। କାହିଁକି କହୁଛି ସେଇଟା ମୁଁ ବୁଝେଇକି ଆପଣଙ୍କୁ କହିଦେଉଛି। କାରଣ ଏଇଟା ବିଭିନ୍ନ ପ୍ରକାର ଯେଉଁ ଆମର ଭ୍ରାନ୍ତ ଧାରଣା ଅଛି ଜ୍ୟୋତିଷକୁ ନେଇକି, ମୋର ମୂଳ ଉଦ୍ଦେଶ୍ୟ ହେଲା ସେଇଆ ଯେ ଯାହା ଶାସ୍ତ୍ରରେ ଲେଖା ହେଇଛି ସେଇଟା ମୁଁ ପଢ଼ିକି ଆପଣଙ୍କୁ କହୁଛି। ଏବଂ କିଛି ଏମିତି ଆଜି ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ନିଜ ଚିନ୍ତାଧାରାତ୍ମକ ଯେ କେମିତି ବା କାହିଁକି ଆପଣ ଯଦି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି ତାହେଲେ ଜାତକ ଦେଖାଇବାଟା ନିତାନ୍ତ ଆବଶ୍ୟକ। ଲୋକମାନଙ୍କୁ ଗୋଟେ ଧାରଣା ହେଲା, ସାର୍ ଆମେ ଭଗବାନଙ୍କୁ ବିଶ୍ୱାସ କରୁଛୁ, ଆମେ ଜ୍ୟୋତିଷଙ୍କୁ ମାନୁନା। ଜ୍ୟୋତିଷମାନେ ହିଁ ଭଗବାନ ଉପରେ ହିଁ ବିଶ୍ୱାସ କରନ୍ତି। ଜ୍ୟୋତିଷ କୌଣସି ଭଗବାନ ନୁହନ୍ତି। ଜ୍ୟୋତିଷ କୌଣସି ଏମିତି ଲୋକ ନୁହନ୍ତି ଯେ ଆପଣଙ୍କର ଭାଗ୍ୟ ବଦଳେଇ ଦେବେ, ଆପଣଙ୍କୁ କହିବେ ଯେ ସାର୍ ମୋ ପୁଅକୁ ଟିକେ IAS ଅଫିସର କରିଦିଅନ୍ତି। ସେ ଆବସଲ୍ୟୁଟଲି ରିଡିକୁଲସ୍, ବା ସମ୍ପୂର୍ଣ୍ଣ ରୂପେ ଗୋଟେ ଭୁଲ ଜିନିଷ। ସେଇଟା ଆପଣମାନେ ବି ଜାଣିଛନ୍ତି, କିନ୍ତୁ ସେଇ ତତ୍ତ୍ୱଟା ଆପଣଙ୍କ ମୁଣ୍ଡରୁ ହଟୁନି। ଆପଣ ସବୁବେଳେ ଗୋଟେ କହି ଆସୁଛନ୍ତି ଜ୍ୟୋତିଷମାନେ କ'ଣ କରିବେ, ଭଗବାନ ଯାହା କରିବା କଥା କରିବାରେ, ଭଗବାନ ହିଁ ସବୁ କିଛି କରୁଛନ୍ତି। ଆପଣ ଆପଣଙ୍କ ନିଜ କର୍ମ ହିଁ ସବୁ ତାର ଫଳ। ତେଣୁ ସେଇଟାକୁ ଆଉ ଟିକେ ବୁଝେଇକି ମୁଁ କହି ରଖୁଛି ଯେ ଯଦି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ କରୁଛନ୍ତି ତାହେଲେ ଆପଣ ଜାତକ ଦେଖାଇବା ଉଚିତ। ମୁଁ ଗୋଟେ ଉଦାହରଣ ପ୍ରଥମେ ଦେଉଛି। ଆପଣମାନେ ଯାଉଛନ୍ତି ଠାକୁର ମନ୍ଦିରକୁ, ସେଠି ହାତ ଯୋଡ଼ିକି ଆପଣମାନେ ପ୍ରାୟ, ମୋତେ କ୍ଷମା କରିବେ, ମୋତେ କହିବାକୁ ଦୁଃଖ ବି ଲାଗୁଛି, ପ୍ରାୟ ଲୋକ ସେମାନେ କହିବେ ଯେ ସାର୍ ତ ନୁହେଁ, ହେ ରାମ, ହେ ବିଷ୍ଣୁ, ହେ ଶିବ, ମୋ ପୁଅ ଦେହ ଭଲ ନାହିଁ, ମୋ ପୁଅ ଦେହ ଭଲ କରିଦିଅ, ମୋ ସ୍ୱାମୀ ଦେହ ଭଲ ନାହିଁ, ମୋତେ ଭଲ କରିଦିଅ। ଯଦି ଗୋଟେ ସ୍ତ୍ରୀ ସବୁବେଳେ ଏମିତି ମାଗେ, ଗୋଟେ ପୁରୁଷ ଯାଇ ମାଗିବ ମୋତେ କିଛି ଅଧିକ ପଇସା ଦିଅ, ଧନ ଦିଅ, ଏଇଭଳିଆ କିଛି ଭିକାରୀ ମନୋବୃତ୍ତି ନେଇ ଆମେ ସବୁ ଠାକୁରଙ୍କ ପାଖକୁ ଯାଉଛୁ। ମନ୍ଦିରରେ ଯାଇକି ଆମେ ମାଗୁନୁ ଯେ ପ୍ରଭୁ ମୋର ଜୀବନରେ ତୁମେ ଯାହା ଦେଇଛ ବହୁତ ଦେଇଛ, କେମିତି ମୁଁ ସେମିତି ଯେମିତି ବଞ୍ଚେ, ମୋର ମୂଳ ଉଦ୍ଦେଶ୍ୟ ହେଲା କେମିତି ମୁଁ ତୁମ ସାଙ୍ଗରେ ମିଶିଯାଏ, ମୁଁ ମୋକ୍ଷ ପାଇଯାଏ। ସେଇଟା ନାହିଁ, ଖାଲି ଛୋଟ ମୋଟ ଭୌତିକ ଜିନିଷ ଯେ ସାର୍ ଏଇଟା ଦରକାର, ସେଇଟା ଦରକାର। ତେବେ ସେ ଯାହା ବି ହେଉନା କାହିଁକି, ଆମେ ଯେତେବେଳେ ଭଗବାନ ପାଖକୁ ଯାଇ କହୁଛୁ ପ୍ରଭୁ ମୁଁ କାହାର କ'ଣ ଭୁଲ କରିଥିଲି କି ମୋର ଏଇ ଅସୁବିଧା କଲେ, ଆପଣ ଠିକ୍ ପ୍ରଶ୍ନ ପଚାରୁଛନ୍ତି ଭଗବାନଙ୍କୁ, ଠିକ୍ ପ୍ରଶ୍ନ ପଚାରୁଛନ୍ତି ଆପଣ ମହାଦେବଙ୍କୁ ଯେ ଆପଣ ନିଶ୍ଚିତ ରୂପେ କାହାର କିଛି ଭୁଲ କରିଛନ୍ତି ଯେଉଁଥିପାଇଁ କି ଆପଣ ଭୋଗୁଛନ୍ତି। ଆପଣ ଏଇ 40-50 ବର୍ଷ ନୁହେଁ, ତା ପୂର୍ବରୁ 60-70 ବର୍ଷ କି 80 ବର୍ଷ ନୁହେଁ, ତା ପୂର୍ବରୁ ଆପଣ ବଞ୍ଚି ଆସୁଛନ୍ତି ଏବଂ ବଞ୍ଚୁଥିଲେ, ଆଗକୁ ବଞ୍ଚିବେ ବି। ଯଦି ଆପଣ ମୋକ୍ଷକାମୀ ନ ହେବେ ତାହେଲେ ବଞ୍ଚିବେ। ଆଉ ମନେ ରଖିଥାନ୍ତୁ, ମୋକ୍ଷ ପାଇବାଟା ସହଜ ନୁହେଁ। ତେଣୁ ଯେଉଁ ମୃତ୍ୟୁ ମୋକ୍ଷ ମା ଅମୃତାତ୍, ସେ ମୁଁ କେମିତି ମୁକ୍ତି ପାଇଯିବି, ସେଇଟା ସହଜ ନୁହେଁ। ତେବେ ସେ ତ ଅଲଗା କଥା ହେଇଗଲା। ଆପଣ ପଚାରୁଛନ୍ତି ଭଗବାନଙ୍କୁ ଯାଇକି ଯେ ପ୍ରଭୁ ମୁଁ କ'ଣଟେ ଭୁଲ କରିଛି ଯେଉଁଥିପାଇଁକି ମୁଁ ଏମିତି ଭୋଗୁଛି। ଭଗବାନ ଆପଣ ସେଇଠୁ କିଛି ଉତ୍ତର ପାଉନାହାନ୍ତି।
ଠିକ୍ ଜଣେ ଜ୍ୟୋତିର୍ବିଦଙ୍କୁ ଦେଖାଇଦେବେ ଜାତକ। ଜ୍ୟୋତିଷରେ ନିଜର ପଞ୍ଚମ ଭାବ ଏବଂ ଗୋଟେ ବର୍ଗ କୁଣ୍ଡଳୀ ଅଛି ଯେଉଁଟାକୁ ତ୍ରିଶାଂଶ ବୋଲି କୁହାଯାଏ, ବା ଗୋଟିଏ କୁଣ୍ଡଳୀଟାକୁ ଯେତେବେଳେ ଆମେ 30 ଭାଗ କରୁ ତ ତ୍ରିଶାଂଶ ବୋଲି କୁହାଯାଏ ଗୋଟେ ରାଶିଟାକୁ। ଅର୍ଥାତ୍ ତ୍ରିଶାଂଶ କୁଣ୍ଡଳୀରେ ଗୋଟିଏ କୁଣ୍ଡଳୀର ଗୋଟିଏ ଭାବର ଡିଗ୍ରୀ ହେଲା 1 ଡିଗ୍ରୀ। ସେଇଟାକୁ ଯଦି ଆମେ ଦେଖିବା କିଛି ମାତ୍ରାରେ ଖବେଦାଂଶ ଅକ୍ଷୟ ବେଦାଂଶ ମଧ୍ୟ ବା D40 ଏବଂ D45 ଏ ତିନିଟା କୁଣ୍ଡଳୀ ଯଦି ଆମେ ଦେଖାଇବା ତାହେଲେ ଆମେ ଜାଣିପାରିବା ଯେ ଲୋକର ପୂର୍ବ ଜନ୍ମରେ କ'ଣ ଖରାପ ଅଛି। ବିଶେଷତଃ ତ୍ରିଶାଂଶ ଆପଣଙ୍କର ଦୁର୍ଭାଗ୍ୟକୁ ଦର୍ଶାଏ। ଏବଂ ଦୁର୍ଭାଗ୍ୟଟା କ'ଣ ପାଇଁ? ଆପଣ ମନେକର ପଞ୍ଚମ ଅଧିପତି ଆପଣଙ୍କର ଆମେ ଦେଖିଲେ ଲଗ୍ନ କୁଣ୍ଡଳୀରେ ପୀଡ଼ିତ, ନିଶ୍ଚିତ ରୂପେ ସେ ନବାଂଶରେ କିଛି ମାତ୍ରାରେ ପୀଡ଼ିତ ଥିବେ। ଇମ୍ପ୍ରୁଭ୍ ହେଇଥିବ, ସମ୍ପୂର୍ଣ୍ଣ ରୂପେ ଇମ୍ପ୍ରୁଭ୍ ହେଇନଥିବ। ଯଦି ସମ୍ପୂର୍ଣ୍ଣ ରୂପେ ଇମ୍ପ୍ରୁଭ୍ ହେଇଯାଉଛି ତାହେଲେ ଲଗ୍ନ କୁଣ୍ଡଳୀରେ ଯାହା ଆପଣ ନେଇଛନ୍ତି ପ୍ରେଡ଼ିକ୍ସନ୍ ସେଇଟା ଭୁଲ ହେଇଗଲା। ତ୍ରିଶାଂଶରେ ଦେଖିବେ ପୁଣି ସେଇଠି ଗୋଟେ କ'ଣ ଭୁଲ ବାହାରୁଥିବ। ଜାଣିପାରିବେ ନା ସାର୍ ମୁଁ ପୂର୍ବ ଜନ୍ମରେ ବାପା ଭାଇ ମା ସ୍ତ୍ରୀ ପିଲା ଛୁଆଙ୍କ ପ୍ରତି କ'ଣ ଅତ୍ୟାଚାର କରିଛି, କାହାଠୁ ଜମି ମାରିକି ଖାଇଛି, କାହାର ଘର ଛଡ଼େଇ ନେଇଛି, କାହାକୁ ବାଡ଼େଇକି ମାରି ଦେଇଛି, ଯେଉଁଟାକି ସାପ ମାଧ୍ୟମରେ ବି ଜଣାପଡ଼ିଯାଏ, ଯେଉଁଥିପାଇଁ ମୁଁ ଏତେ ଭୋଗୁଛି। ସମ୍ପୂର୍ଣ୍ଣ ରୂପେ ଜାଣିପାରିବା। ଥରେ ଜାଣିଗଲା ପରେ ଆପଣ ଆଉ ଏତେ ଦୁଃଖ କରିବେନି। ହଁ ଛାଡ଼, ମୁଁ ତ ପୂର୍ବ ଜନ୍ମରେ ଏତେ କରିକି ମାରିଛି, ତେଣୁ ମୋର ଏ ଜନ୍ମରେ କିଏ ମୋତେ ମାରିବ। କିନ୍ତୁ ଆପଣଙ୍କ ପ୍ରଶ୍ନଟା ଭଗବାନଙ୍କ ପାଖରେ ଠିକ୍ ଥିଲା ଯେ ପ୍ରଭୁ ମୁଁ କ'ଣ ଦୋଷ କରିଛି ଯେଉଁଥିପାଇଁକି ବି ମୁଁ ଭୋଗୁଛି। କିନ୍ତୁ ଆପଣ ହୁଏତ ଏ ଜନ୍ମରେ କିଛି ନ କରିପାରିଥାନ୍ତେ, ପୂର୍ବ ଜନ୍ମରେ ନିଶ୍ଚିତ ରୂପେ କରିଥାନ୍ତେ। ମନେ ରଖିଥାନ୍ତୁ ଯେଉଁମାନେ ଏ ଜନ୍ମରେ ଖୁବ୍ ଭଲ ଲୋକ, ମୋତେ ସମସ୍ତେ କହନ୍ତି ସାର୍ ଆପଣ ଏତେ ଭଲ ଲୋକ କିନ୍ତୁ ଆପଣଙ୍କ ଜୀବନରେ ତ କିଛି ନାହିଁ, ଘର ଦ୍ୱାରା ସ୍ତ୍ରୀ ପିଲା ଛୁଆ ସଂସାର ରୋଜଗାର ପଇସା ଘର କିଛି ତ ନାହିଁ, ଆପଣ କେମିତି ଏତେ ଖୁସି ରହୁଛନ୍ତି? ମୁଁ କହିଲି ପୂର୍ବ ଜନ୍ମରେ ବଦମାସ ଥିବି, ସେମିତି ହଇରାଣ କରିଥିବି ଲୋକଙ୍କୁ, ଯେଉଁଥିପାଇଁକି ମୁଁ ହଇରାଣ ହେଉଛି ଏ ଜନ୍ମରେ, ତାଥିରେ କିଛି ଭାବିବାର ନାହିଁ, ସେଥିରେ କିଛି ଡାଉଟ୍ ନାହିଁ। ଆପଣଙ୍କର ନିଜର କର୍ମର ଫଳଟା ଆପଣଙ୍କୁ କେବେ ଛାଡ଼ିବ ନାହିଁ। ଯେଉଁ ସମୟରେ ଆପଣ କର୍ମ ଫଳରୁ ମୁକ୍ତି ପାଇଯିବେ ଆପଣ ମୁକ୍ତି ପାଇଯିବେ। ସେଥିଲାଗି ଆମ ସଂସ୍କୃତିରେ ସାଧୁ ସନ୍ଥମାନେ କିଛି ନ କରିକି ଆଖି ବୁଜିକି ବସିଛନ୍ତି। କିନ୍ତୁ ଆପଣଙ୍କ ପ୍ରଶ୍ନଟା ଠିକ୍ ଅଛି। ଆପଣ ଭଗବାନ କହିପାରିଲେ ନାହିଁ, ଜଣେ ଜ୍ୟୋତିର୍ବିଦ କହିଦେବେ। କିନ୍ତୁ ଆପଣ ଯେ ଜ୍ୟୋତିର୍ବିଦଙ୍କ ପାଖକୁ କିଛି ଗୋଟେ ଅଲଗା ଜିନିଷ ଭାବିକି ଯାଉଛନ୍ତି, ମୋ ପୁଅର ଦେହ ଭଲ ନାହିଁ, ମୋତେ ଭଲ କରିଦିଅନ୍ତୁ, ମୋ ପୁଅଟା ମାନେ ଅତି ସିରିୟସ୍ କଣ୍ଡିସନ୍, ସେ ବଞ୍ଚିବ କି ମରିବ ଟିକେ କହିଦିଅନ୍ତୁ, ସେଇ ଜିନିଷଟା କହି ହେଇଯିବ ସିନା, କିନ୍ତୁ ବଞ୍ଚେଇବେ କି ମରିବା ସେଇଟା ଜ୍ୟୋତିଷଙ୍କ ହାତରେ ନାହିଁ। କିଛି ତନ୍ତ୍ର ପୂଜା ଉପାୟ କରିବା ଦ୍ୱାରା ଆପଣ ନିଜେ କରିବେ। ଏବଂ ଯଦି ମହାଦେବଙ୍କର କୃପା ରହିଲା, ଯଦି କିଛି ଆଶୀର୍ବାଦର ଫଳ ଅଛି, ହଁ ନିଶ୍ଚିତ ରୂପେ ଆପଣଙ୍କର କିଛି ଗୋଟେ ଆପଣ ଯାହା ଚାହୁଁଛନ୍ତି ହେଇଯାଇପାରେ। କିନ୍ତୁ ସେଥିରେ ଜ୍ୟୋତିର୍ବିଦଙ୍କର କିଛି ହାତ ନାହିଁ। ଆପଣଙ୍କୁ କୁହାହେଲା ଆପଣ ଗାଈକି ଖାଇବାକୁ ଦିଅନ୍ତୁ, ଆପଣଙ୍କୁ କୁହାହେଲା ଆପଣ କୁକୁରକୁ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଭଗବାନ ଖାଇବାକୁ ଦେବେ। କିନ୍ତୁ ଆପଣ ଜାଣିପାରିବେ ଜଣେ ଜ୍ୟୋତିର୍ବିଦଙ୍କୁ ଦେଖାଇଲା ପରେ ଆପଣ ପୂର୍ବ ଜନ୍ମର ଖରାପ କର୍ମ, ଏବଂ ସେଥିପାଇଁ ଯେଉଁ କୁଣ୍ଡଳୀଟା ବେସିକାଲି ଦେଖାଯାଏ ସେଟା ହେଲା ତ୍ରିଶାଂଶ ବା D30 ବୋଲି କୁହାଯାଏ ତାକୁ ଇଂଲିଶରେ। ତ୍ରିଶାଂଶ କୁଣ୍ଡଳୀଟା ଦେଖିବା ଦ୍ୱାରା ଜଣାପଡ଼ିଯାଏ। ଆପଣ ନିଜେ ନିଜେ ଦେଖିବା ଆରମ୍ଭ କରିବେନି, ତ୍ରିଶାଂଶ ନବାଂଶ ନେଟ୍ ପଢ଼ିକି ଜ୍ୟୋତିର୍ବିଦଙ୍କୁ ଦେଖେଇବେ, ତାହେଲେ ଜାଣିବେ। ତାପରେ ଆପଣ ଯେତେବେଳେ ଜାଣିଗଲା ପରେ ଆଉ ଆପଣ ଭଗବାନଙ୍କୁ ଅବିଶ୍ୱାସ କରିବେନି। ନହେଲେ ଗୋଟେ ବଡ଼ ଖରାପ ଜିନିଷ ମୁଁ ଦେଖୁଛି, ଲୋକମାନେ ଭଗବାନଙ୍କ ଭିତରେ ଗୋଟେ ବେପାର ସମ୍ପର୍କ ଚାଲିଛି। ଯେମିତି ଆମେ ଭଗବାନଙ୍କୁ ସୃଷ୍ଟି କରିକି ଗୋଟେ ଡ୍ୟୁଟିରେ ଲଗେଇଛନ୍ତି, ପ୍ରଭୁ ଆମ ଦୁଃଖଟା ହିଁ ବୁଝିବେ। ଆରେ ତେଣୁ ଭଗବାନ ସବୁବେଳେ ଆପଣ ମନେ ରଖିଥାନ୍ତୁ ଯାହା ହୁଏ ପାଣିର ମଙ୍ଗଳ ପାଇଁ, ଆଉ ଆପଣ ଆପଣଙ୍କ ନିଜର କର୍ମର ଫଳ ଭୋଗୁଛନ୍ତି। ଯଦି ପୂର୍ବଜନ୍ମର କର୍ମ ଆପଣ କ'ଣ କରିଛନ୍ତି ଯେଉଁଥିପାଇଁ କି ଜନ୍ମର ପ୍ରାରବ୍ଧ ଆପଣ ଏମିତି ମିଳିଲା ଜାଣିବାକୁ ଚାହୁଁଛନ୍ତି, ଜ୍ୟୋତିର୍ବିଦଙ୍କ ଦ୍ୱାରସ୍ଥ ହୁଅନ୍ତୁ। ଭଗବାନଙ୍କ ଉପରେ ଆପଣଙ୍କର ବିଶ୍ୱାସ କେବେ ଉଠିବ ନାହିଁ। ନହେଲେ ଲୋକ କ'ଣ କହିବେ, ଏତେ ଡାକିଲେ ପ୍ରଭୁଙ୍କୁ, ପ୍ରଭୁ ଶେଷରେ ମୋ ପାଇଁ ଏହା କଲେ। ନାହିଁ, ପ୍ରଭୁ କିଛି କରୁନାହାନ୍ତି, ଆପଣଙ୍କ ନିଜ କର୍ମ। ଆପଣ ଜାତକ ଦେଖାନ୍ତୁ, ଜାଣିପାରିବେ ଆପଣ କେତେ ବଡ଼ ଭୁଲ କରିଛନ୍ତି ପୂର୍ବଜନ୍ମ କିମ୍ବା ପୂର୍ବଜନ୍ମ ଗୁଡ଼ାକରେ। ମୁଁ ଖାଲି ପାଷ୍ଟ ଲାଇଫ୍ କଥା କହୁନି, ଜଷ୍ଟ ପାଷ୍ଟ ଲାଇଫ୍ ଆପଣ ଯେତେ ଏମିତି ଜନ୍ମ ନେଇ ଆସିଛନ୍ତି ସେଥିରେ କ'ଣ କ'ଣ କରିଛନ୍ତି ଇଣ୍ଡିକେଟ୍ କରାହେବ। ଆପଣ ଯଦି ପୂର୍ବଜନ୍ମରେ ବିଶ୍ୱାସ କରନ୍ତି ନାହିଁ, ତାହେଲେ ଆମର ସନାତନର ସ୍ତମ୍ଭ ହଲିଗଲା।
କାରଣ ସବୁ ଜାଗାରେ କୁହାହେଉଛି ସେ ମହାଭାରତ ହଉ, ଗୀତା ହଉ, ଉପନିଷଦ ହଉ, ଆତ୍ମାର ଗତି, ପୁନର୍ଜନ୍ମ ସବୁ ଜାଗାରେ କୁହାହେଉଛି। ପୁନର୍ଜନ୍ମ ଜନ୍ମରେ ଆପଣ ବିଶ୍ୱାସ କ'ଣ? ଆଜିକାଲି ଆମର ଇଆନ୍ ଷ୍ଟିଭେନସନ୍ ବି ତାକୁ ପ୍ରୁଭ୍ କରିଛନ୍ତି, ବହୁତ ଗୁଡ଼ିଏ ଲେଖା ବି ବାହାରୁଛି। ତ ଗୋଟେ ପ୍ରୁଭ୍ ହେଇଗଲାଣି ସାଇଣ୍ଟିଫିକାଲି, ବିଶ୍ୱାସ ତ ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣଙ୍କର ସେମିତି କିଛି ଦ୍ୱନ୍ଦ୍ୱ ଅଛି ତାହେଲେ ସେ ଅଲଗା କଥା। ଆପଣ ଜଣେ ନାସ୍ତିକ, କିଛି ଅସୁବିଧା ନାହିଁ। କିନ୍ତୁ ନାସ୍ତିକମାନେ ବି ଜାଣି ରଖିବା କଥା ଯେ ପୁନର୍ଜନ୍ମ ପାଇଁ ଯେଉଁ ଷ୍ଟଡି ଗୁଡ଼ା ହେଉଛି ସେଗୁଡ଼ା ପଢ଼ନ୍ତୁ, ଏବଂ ସତରେ ଏମିତି କେସ୍ ବହୁତ ଗୁଡ଼ିଏ ହେଉଛି। ତେଣୁ ଆପଣ ଭଗବାନଙ୍କ ଉପରେ ବିଶ୍ୱାସଟା ବଜାୟ ରଖିବା ପାଇଁ ହେଲେ ଜାତକଟାକୁ ଟିକେ ତର୍ଜମା କରେଇ ନେବେ। ମୋ ପାଖକୁ ଦୌଡ଼ିକି ଆସିବେ ନାହିଁ। ମୁଁ ଏକାଙ୍କି ଲୋକ, ଏକ ତ ମୋ ସମୟ ଦେବା ବି କଷ୍ଟ, ଆଉ ମୁଁ ଜାତକ ଦେଖିବା ପାଇଁ ଟିକେ ଅଧିକ ପଇସା ବି ନିଏ। ଲୋକମାନେ ଏଠି ଯେଉଁମାନେ କୌଣସି ଜ୍ୟୋତିଷ ଅଧିକାକୁ ଠକିଦେଲା ତାକୁ ଶହେ ଲୋକ ବର୍ବାଦ କରି ବଦନାମ କରିବେ, ମିଡ଼ିଆ ବାଲା ବାହାର କରିବେ, କହିବେ ଜାଣିଛନ୍ତି ସେ ଜ୍ୟୋତିଷ ଏମିତି ଠକ, ଇଏ କହିଥିଲେ ପ୍ରେଡ଼ିକ୍ସନ୍ ଗୋଟେ ଭୁଲ କହିଦେଲା। କିନ୍ତୁ ସେ ଲକ୍ଷ ଲକ୍ଷ ପ୍ରେଡ଼ିକ୍ସନ୍ ଠିକ୍ କରିଥିବେ, ତାକୁ ଆପଣ ଦେଖେଇବେନି। ଅର୍ଥାତ୍ ଏଠି ଅନେଷ୍ଟିଟା ୱେଲ୍ ପେଡ୍ ହୁଏ ନା। ତେଣୁ ଆପଣମାନେ ମୋତେ ପଇସା ଦେବେ ବି ନାହିଁ, ମୁଁ ଜାଣିଛି। ତେଣୁ ଆପଣ ଯେଉଁଠି ସୁବିଧା ହେଉଛି, ଯେକୌଣସି ଆପଣ ଜାତକ କି ଆପଣଙ୍କର 500 ଟଙ୍କା 1000 ଟଙ୍କା ନେଇ ଜାତକ ଦେଖି ଦେଉଛନ୍ତି, ଆପଣ ତାଙ୍କୁ ଦେଖେଇକି ଏଇଟା ଜାଣି ରଖିଥାନ୍ତୁ ଯେ ଆପଣଙ୍କର ପୂର୍ବଜନ୍ମର କେଉଁ ଫଳ ଦ୍ୱାରା ଆପଣ ଏମିତି ଭୋଗୁଛନ୍ତି। ଆପଣ କେବେ ବି ଆଉ ଈଶ୍ୱରଙ୍କୁ ମୁହଁ ଫେରାଇବେ ନାହିଁ ଯେ ପ୍ରଭୁ ତୁମେ ଯାହା କରୁଛ ଠିକ୍ କରୁଛ, ମୁଁ ତ ଏତେ ଖରାପ କାମ କରିକି ଏ ଜନ୍ମରେ ବଞ୍ଚିଛି, ସେତିକି ମୋ ପାଇଁ ବଡ଼ କଥା, ଆଉ ମୁଁ ତୁମ ଆଗରେ କ'ଣ ମାଗୁଛି। ତେଣୁ ଆପଣଙ୍କର ଆଧ୍ୟାତ୍ମିକ ଦିଗରେ ବି ଉନ୍ନତି ହେବ। ଆପଣ ଯଦି ଥରେ ଜାଣିଯିବେ ଜାତକ ଦେଖେଇକି ଯେ ମୁଁ କ'ଣ କ'ଣ ଭୁଲ କରିଥିଲି। ଆପଣ ବୁଝିପାରୁଥିବେ ମୁଁ ଯାହା କହୁଛି। ଜ୍ୟୋତିଷର ମହାତ୍ମାଟା କ'ଣ? ଆଜିକୁ ହୁଏତ 15 ବର୍ଷ 10 ବର୍ଷ 15 ବର୍ଷ କ'ଣ 10 ବର୍ଷ ତଳେ ମୁଁ ତ ଜ୍ୟୋତିଷ 5 ବର୍ଷ ମୁଁ ବି ବିଶ୍ୱାସ କରୁନଥିଲି। ପରେ ଯେତେବେଳେ ମୁଁ ଦେଖିଲି, ଯେମିତି କହନ୍ତି ଯେ ନିଜେ ନ ମଲେ ତୁମେ ସ୍ୱର୍ଗ ଦେଖିବ ନାହିଁ, ସେ ସ୍ୱର୍ଗ ହଉ କି ନର୍କ ହଉ, ସେଇଭଳିଆ ତାର ମହାତ୍ମାଟା ହେଲା ଏଇଆ। ଆପଣଙ୍କୁ କହି ହେଇଯିବ ଯେ ଆପଣ ଏଇ ଭୁଲ କରିଛନ୍ତି ପୂର୍ବ ଜନ୍ମରେ, ଏବେ କରନ୍ତୁନି। ଆପଣ ଗୋଟେ ଗାଈଟିକୁ ବାଡ଼େଇକି ମାରି ଦେଇଛନ୍ତି, କେଉଁ ଜନ୍ମରେ ଗୋଟେ, ଏ ଜନ୍ମରେ ଗାଈକୁ ଖାଇବାକୁ ଦିଅନ୍ତୁ ତ। ନିଶ୍ଚିତ ରୂପେ ଆପଣଙ୍କର ଇମ୍ପ୍ରୁଭ୍ ନହେଲେ ବି ସେଇ କର୍ମଟା ଆପଣଙ୍କର ସ୍ତ୍ରୀ ପିଲା ଛୁଆଙ୍କ ଉପରକୁ ଟ୍ରାନ୍ସଫର୍ କରିଯିବ। ଆଉ ଆପଣ ଭଗବାନଙ୍କୁ କେବେ ବି ଦୋଷ ଦେବେ ନାହିଁ। ପୁନଶ୍ଚ ଅନୁରୋଧ କରି କହୁଛି, ଯେବେ ବି କୌଣସି ଭଗବାନଙ୍କ ଦ୍ୱାରସ୍ଥ ହେଉଛନ୍ତି, ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ମଣିଷ ଜନ୍ମ ଦେଇଛନ୍ତି, ବହୁତ ଧନ୍ୟ ଧର୍ମଟିଏ। ହୁଏତ ମୁଁ ତାକୁ ଜଷ୍ଟିଫାଏ କରିପାରୁନି, ମୁଁ କେବଳ ମୋ ସ୍ତ୍ରୀ ପିଲା ଛୁଆଙ୍କୁ ନେଇ ବଞ୍ଚି ଯାଉଛି। ମଣିଷ ଜନ୍ମ ହିସାବରେ ଯଦି ମୁଁ ଆହୁରି ବହୁତ କିଛି କର୍ମ କରିପାରିବି, ସେ ପରୋପକାର ହେଉ, ସେ ଲୋକମାନଙ୍କୁ ସଦ୍ଜ୍ଞାନ ଦେବା ହେଉ, ସେ ନିଜେ କିଛି 2 ପଇସା ରୋଜଗାର କରିକି ଅଳ୍ପ ନିଜେ ଖାଇକି ଆଉ 10ଟା ଲୋକଙ୍କୁ ପୋଷିବା ହେଉ, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେସବୁ ଜିନିଷ ମୁଁ କରିପାରୁନାହିଁ। କିନ୍ତୁ ଆପଣ ମୋତେ ଯେତିକି ଦେଇଛନ୍ତି ମୁଁ ବହୁତ ଖୁସି। ମୋର ମୂଳ ଉଦ୍ଦେଶ୍ୟ ହେଲା ମୁଁ ଆପଣଙ୍କ ସାଙ୍ଗରେ ମିଶିବି। ଯେଉଁଟାକି ଗୋଟେ ଲୋକ ମଲା ସମୟରେ ଡେଥ୍ ବେଡ଼୍ରେ ମାଗୁଛି, ଆପଣ ଆକ୍ଟିଭ୍ ଥିଲାବେଳେ ମାଗନ୍ତୁ। କୌଣସି ଛୋଟ ମୋଟ ଜିନିଷ ପାଇଁ ଭଗବାନଙ୍କ ପାଖକୁ ଦୌଡ଼ନ୍ତୁନି। ଏଇଟା ମୋର ପର୍ସନାଲ୍ ଅନୁରୋଧ, ଆପଣଙ୍କୁ ଖୁସି ଆପଣ ଯାହା କରିବେ। କିନ୍ତୁ ଯଦି ବି ଦୌଡ଼ୁଛନ୍ତି ଯେଉଁଟା ଫୁଲଫିଲ୍ ହେଉନାହିଁ, ସେଥିରେ ଭଗବାନଙ୍କର କିଛି ଦୋଷ ନାହିଁ, ଆପଣଙ୍କର ନିଜର କର୍ମର ଫଳ ମାତ୍ର। ଥରେ ଆପଣ ସେଇଟା ଜାଣିଯାଆନ୍ତୁ ତ ଜାତକ ଦେଖେଇକି। ଆପଣ କେବେ ବି ଭଗବାନ କ'ଣ ଆପଣ ନିଜକୁ ନିଜ ଉପରେ ଘୃଣା ଲାଗିବ, ପ୍ରଭୁ ମୁଁ ଏଡ଼େ ବଡ଼ ପାପୀଟା ଥିଲି ପୂର୍ବ ଜନ୍ମରେ। ତ ଏଇଟା ହେଲା ଜ୍ୟୋତିଷର ମହାତ୍ମ୍ୟ। ଏଇଥିପାଇଁ ଜ୍ୟୋତିଷ ବନା ହେଇଛି। ସେଇଥିଲାଗି କୁହାଯାଏ ଜ୍ୟୋତିଷ ହେଲା ବେଦର ଆଖି। ଯେଉଁ ଜିନିଷଟା ଆପଣ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି, ସେଇଟା ଜ୍ୟୋତିଷ ଦ୍ୱାରା ଦେଖିକି କହିବ ଆପଣଙ୍କର ପୂର୍ବ ଆଉ ଭବିଷ୍ୟତ। କିନ୍ତୁ ସେଗୁଡ଼ା କିଛି ନୁହେଁ, ସେଗୁଡ଼ା ଆପଣଙ୍କ ନିଜର କର୍ମର ଫଳ ହିଁ ମାତ୍ର। ସେଥିରେ ଜ୍ୟୋତିଷଙ୍କର କ'ଣ କାମ ରହିଲା, ଇଏ କ'ଣ ରହିଲା, ଉପଚାର ଗୁଡ଼ାକର ଫଳ ଏଇଆ ଥାଏ ଯେ ଆପଣ ଯେଉଁ ଖରାପ କାମ କରିଛନ୍ତି, ସେଇ କର୍ମଟା ଆପଣ ତାକୁ, ଯେମିତି ଲୋନ୍ ଆପଣ କିଛି କରିଛନ୍ତି ତାକୁ ଠିକ୍ରେ ରିପେମେଣ୍ଟ କଲେ, କିନ୍ତୁ ଆପଣ ଲୋନ୍ କରିଛନ୍ତି, ଆପଣ ଭୋଗିବେ। ଆପଣଙ୍କୁ ଜେଲ୍ ସଜା ହେଇଯାଇଛି, ଆପଣ ଯେତେ ଭଲ କାମ କଲେ ବି ଜେଲ୍ ଭିତରେ ଟିକେ ସଜା କମିଯାଇପାରେ ସିନା, କିନ୍ତୁ ଭୋଗିବେ। ହଉ, ବାରମ୍ବାର ଏସବୁ ଜିନିଷ କହିବାର ଉଦ୍ଦେଶ୍ୟ ହେଲା ଆପଣଙ୍କର ଯେଉଁ ଜ୍ୟୋତିଷ ପ୍ରତି ଯେଉଁ ସାଇକୋଲୋଜି ରହିଛି ସେଇଟାକୁ ବଦଳାଇବା। ଜ୍ୟୋତିଷ କିଛି ନୁହେଁ, ଆପଣଙ୍କର ପ୍ରାରବ୍ଧ କର୍ମ ଫଳ ପଢ଼ିବାର ମାଧ୍ୟମ ମାତ୍ର। ଭାଗ୍ୟ ଭବିଷ୍ୟତ ବୋଲ କିଛି ନୁହେଁ। ଆପଣ କେଉଁ କର୍ମ କରିଛନ୍ତି, ଭୁଲ କିମ୍ବା ଠିକ୍ ବି କରିଥାଇ ପାରନ୍ତି, କିଛି ଅସୁବିଧା ନାହିଁ। ମୁଁ ଏତେ ଖରାପ କାମ କରିଥିଲେ ବି ପୂର୍ବଜନ୍ମରେ ଜ୍ୟୋତିଷ ହୁଏତ ବହୁତ ପଢ଼ିଛି, 5 ବର୍ଷ ଭିତରେ ମୁଁ ଯେତିକି ଆଚିଭ୍ କରିଯାଉଛି, ଏଠି ଆମର ମୁଁ ଦେଖୁନି, ଖାଲି ଓଡ଼ିଶା କଥା କହୁନି, ଇଣ୍ଡିଆ ଲେଭେଲରେ ବି ଏତେ ଲୋକ ଆଚିଭ୍ କରିପାରୁନାହାନ୍ତି। ତାହେଲେ ମୁଁ କେଉଁଠି ସେଇଟା କରିପାରିଲି? ଡେଫିନେଟଲି ମୁଁ କିଛି କର୍ମ କରିଛି ପୂର୍ବ ଜନ୍ମରେ। ଜ୍ୟୋତିଷ ପଢ଼ିଛି କିନ୍ତୁ ଜ୍ୟୋତିଷ ହେଇପାରିନି। ଏ ଜନ୍ମରେ ହେଲି ତ ଭଲ କଲି। ତ
ତେବେ ଛାଡ଼ନ୍ତୁ ଆଜି ପାଇଁ ଏତିକି। ଆଶା କରେ ମୁଁ ଯାହା କହୁଛି ଆପଣ ବୁଝିପାରିଥିବେ। ଯଦି ମହାଦେବ ଚାହାନ୍ତି ଆଉ ଗୋଟେ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଉପସ୍ଥିତ ହେବି। ଆଜି ପାଇଁ ଆଜ୍ଞା ଦିଅନ୍ତୁ। ଓମ୍ ନମଃ ଶିବାୟ।